ନମସ୍କାର ଦର୍ଶକ ବନ୍ଧୁ, କଟକ ଏକ୍ସପ୍ରେସ୍ ଲାଇଭ୍କୁ ଆପଣଙ୍କୁ ସ୍ୱାଗତ। ଆପଣ ଦେଖୁଥିବେ ମୋ ପଛରେ ଏ ଭିଡ଼। ଇଏ ଏମିତି ସେମିତି ଭିଡ଼ ନୁହେଁ। ଆଜି ଯେହେତୁ ମାସ ଶେଷ, ରବିବାର ଯେହେତୁ ବନ୍ଦ, ମାସ ଶେଷର ଗୋଟେ ଦିନ ଏଠି ଦୋକାନ ବଜାର ବନ୍ଦ ହୋଇଥାଏ। ଯାହାକର କଟକର ଭାଇଚାରାକୁ ରଖିବା ପାଇଁ ଗୋଟେ ଇଏ ଏକ ନୂଆ ପ୍ରୟାସ। ଯେଉଁ ଭାଇମାନେ ରୋଗୀ ନେଇ ଆସି କଟକ ଏସ୍ସିବି ହଉ କିମ୍ବା ଏଠି ଆଖପାଖରେ ଥିବା ହସ୍ପିଟାଲ ହଉ, ଯେଉଁ ରୋଗୀ ସାଙ୍ଗରେ ଯେଉଁ ଆଟେଣ୍ଡାଣ୍ଟ ମାନେ ଆସୁଛନ୍ତି, କିଭଳି ଭାବେ ସୁବିଧାରେ ଖାଦ୍ୟ ଖାଇ ନିଜର ପେଟ ପୋଷିବେ, ଠିକ୍ ସେଇଥିପାଇଁ ଗୋଟେ ନୂଆ ଉପାୟ ଆରମ୍ଭ କରିଛନ୍ତି କୃଷ୍ଣା ଭାଇ। ପେଟ ଚିହ୍ନିବା ପାଇଁ ଏଠି ମଣିଷଟିଏ ଭଳି ମଣିଷଟିଏ, ସେ ହେଉଛନ୍ତି କୃଷ୍ଣା ରାଓ। ଆପଣ ଦେଖୁଥିବେ ଏଇ ଯୋଉ ଭିଡ଼ ରହିଛି, ଇଏ କେଉଁଭଳି ଭାବେ ମେଡିକାଲକୁ ଏଇ ରୋଡରେ ଯିବା ଆସିବା କରୁଥିବା ପ୍ରତ୍ୟେକ ଲୋକ ନିହାତି ଭାବେ ଦାନା ଦିମୁଠା ଖାଇବା ପାଇଁ ଏଠାରେ ଆସିଥାନ୍ତି। କିନ୍ତୁ ଯେହେତୁ ଆଜି ଦୋକାନ ବଜାର ବନ୍ଦ, ସେଥିପାଇଁ କୃଷ୍ଣା ଭାଇଙ୍କ ଦ୍ୱାରା ଏଠାରେ ଆୟୋଜନ କରାଯାଇଛି, ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ନରସିଂହପୁର। ବଡ଼ମ୍ବା ନରସିଂହପୁର। ଆପଣ ଆଜି ଦେଖୁଥିବେ ଦୋକାନ ବଜାର ବନ୍ଦ। ଯାହା ହଉ, ଏଠି ଗୋଟେ କଟକରେ ଗୋଟେ ଭାଇଚାରା ଆପଣଙ୍କୁ ଦେଖିବାକୁ ମିଳିଥିବ। ଏଠି କିଏ ନା କିଏ ଗୋଟେ ମଣିଷଟେ ଠିଆ ହେଇକି ପେଟ ଚିଲ୍ଲା, କେତେ ଖୁସି। ଆଜ୍ଞା, ବହୁତ ଖୁସି ଲାଗୁଛି। ଯଦିଓ ଆମେ ଆଉ ଜଣଙ୍କୁ ପଚାରି ବୁଝିବା, ଏଠାରେ ଯୋଉ ଅନ୍ନଦାନ ଏଠି ମିଳୁଛି, କିଭଳି ଭାବେ ଲୋକ ପାଇ କେତେ ଖୁସି ହଉଛନ୍ତି। ଏଇ ଭାତ ଦିମୁଠା ପାଇବା ପାଇଁ ଆଜି ବଜାର ବନ୍ଦ ଯେହେତୁ, ଆମେ ସମସ୍ତଙ୍କୁ ଲୋକଙ୍କୁ ପଚାରିବା। ଭାଇ, ଆଜି ବଜାର ବନ୍ଦ, ଆଜି ଏଠାରେ କୃଷ୍ଣା ଭାଇଙ୍କ ଦ୍ୱାରା ଚିକେନ ଭାତର ଆୟୋଜନ କରାଯାଇଛି, କେତେ ଖୁସି ଅଛନ୍ତି? ଆମେ ବହୁତ ସମୃଦ୍ଧ, ଆମେ ବହୁତ ଖୁସି ଅଛୁ, ଯେହେତୁ ଆମକୁ ମିଳୁଛି କିଛିଟା ଖାଦ୍ୟ। ଆଜି ଦୋକାନ ବଜାର ବନ୍ଦ, ଇଏ ଗୋଟେ କଟକର ଭାଇଚାରାକୁ ଅକ୍ଷୁଣ୍ଣ ରଖିବା ପାଇଁ ଇଏ ଗୋଟେ ନୂଆ ପ୍ରକାର ପ୍ରୟାସ। କେମିତି ଦେଖୁଛନ୍ତି? ଆମକୁ ବହୁତ ଖୁସି ଲାଗୁଛି। କୃଷ୍ଣା ଭାଇକି ଆମକୁ ବହୁତ ବି ଭଲ ଲାଗୁଛି, ଆମକୁ ସବୁବେଳେ ବି ଦିଅନ୍ତି। ଶୁଣୁଥିଲେ ଯେଭଳି ଭାବେ ପ୍ରତିକ୍ରିୟା ରଖିଥିଲେ। ଆମ ସାଙ୍ଗରେ ମା ଅଛନ୍ତି, ଯୋଡ଼ି ହେଇଛନ୍ତି। ଆମେ କଣ କହିବେ, ଏଇ ଯୋଉ ଖାଦ୍ୟପେୟର ବ୍ୟବସ୍ଥା, କେତେ ଖୁସି ଅଛନ୍ତି ଆପଣ? ବହୁତ ଭଲ ଅଛି। ଯେହେତୁ ଆଜି ବଜାର ବନ୍ଦ, ଯେହେତୁ ମେଡିକାଲ ରହୁଛି ପାଖାପାଖି, ରୋଗୀମାନେ ଆଉଛନ୍ତି ତାଙ୍କ ସାଙ୍ଗରେ, ତ ଖାଇବା ପିଇବାର ଅବ୍ୟବସ୍ଥା ଭିତରେ ଏ ପ୍ରକାର ବ୍ୟବସ୍ଥା କେତେ କେମିତି ଦେଖୁଛନ୍ତି? ବଢିଆ ଅଛି। କଣ କହିବେ? ଖାଇବା ବହୁତ ଭଲ ହେଇଛି ଆଉ। ଶୁଣୁଥିଲେ, ଇଏ ଥିଲା ସମାଜ ସେବା। ଗୋଟେ କହିବାକୁ ଗଲେ ଗୋଟେ ପ୍ରକାର ସମାଜ ସେବା। ଯେଉଁ ଦିନ ମାର୍କେଟ ବନ୍ଦ ଅଛି, ସେଦିନ ଏ ଖାଦ୍ୟପେୟର ବ୍ୟବସ୍ଥା ରହୁଛି। ଏ ପ୍ରତ୍ୟେକ ରବିବାର ଲୋକ ମାସ ଶେଷ ରବିବାର ବଜାର ବନ୍ଦ ରହୁଛି, ତ ଲୋକ ପାଉନାହାନ୍ତି ବୋଲି ଏଥର ଗୋଟେ ଆୟୋଜନ କୃଷ୍ଣାଇ ଦ୍ଵାରା କରାଗଲା ଆଉ। ଆଚ୍ଛା, ଏଇ ମେଡିକାଲ ରୋଡରେ ପ୍ରତ୍ୟେକ ଦିନ ରୋଗୀ ସହିତ ରୋଗୀ ସହିତ ଆମର ଏଠି ତିନି ଚାରିଟା ହସ୍ପିଟାଲ ଅଛି। ହସ୍ପିଟାଲରୁ ଲୋକ ଖାଇବାକୁ ବି ହଇରାଣ ହଉଛନ୍ତି, ଆମେ ଦେଖୁଛୁ। ଆମେ ସେଇଥିପାଇଁକା ଏଇ ରବିବାରଠୁ ଆରମ୍ଭ କଲୁ ଆଉ ଯଦି ଭଗବାନ ସାଥ ଦେବେ, କୃଷ୍ଣାଇର ଚାଲିବ ଏଇଟା ଆଉ ମାସକୁ ଥରେ ଚାଲ ଦିଆଯିବ। କଣ ଜିନିଷ ଆଳୁ? ଏ ଚିକେନ, ଭାତ, ପାମ୍ପଡ଼, ଏଇଆ ତ ଯାହା ପାଉଛୁ। କାହାଠୁ ତ ମାଗିବାର ନାହିଁ ଟଙ୍କାଟା। ଆମେ ଯାହା ପାଉଛୁ ସେତିକି, ଯାହା ସକ୍ଷମ କରିକି ଦଉଛୁ ଆଉ। କୃଷ୍ଣା ଭାଇ ତରଫରୁ ପ୍ରତି ମାସକୁ ଥରେ ଯୋଉ ଗରିବ ଗୁରୁବ ଲୋକ ହଇରାଣ ହଉଛନ୍ତି ବୋଲି, ମେଡିକାଲରୁ ଯୋଉ ଆସୁଛନ୍ତି ଦୂର ଦୂରରୁ, ଖାଇବାକୁ ପାଉନାହାନ୍ତି ବୋଲି ଗୋଟେ ଆୟୋଜନ କରାହେଇଛି ଆଉ। ତ କେତେ ଲୋକ ପାଇଁ? 400-500 ଲୋକ ପାଇଁ। ଏଟା ଯଦି ଭଗବାନ ଆମକୁ ସାଥ ଦିଏ, ପ୍ରତି ମାସ ଥରେ ହବ ଆଉ। ମୋ ନାଁ ଅଜିତ ଓଝା। କଣ ଏଠି ରୋଷେଇବାସ କଣ? ଗରିବ ମାନଙ୍କ ପାଇଁ ଏ ଯୋଉ ମେଡିକାଲ ହଇରାଣ, ଯୋଉ ମାସ ଶେଷ ରବିବାର, ସେଇ ଯୋଗୁରୁ ଏ ଆୟୋଜନ ହେଲା କୃଷ୍ଣା ଯୋଗୁ। କଟକ ଗୋଟେ ଭାଇଚାରା ସହର। ଏଇଟା ତ ସତ, କଟକ ସହରର ଭାଇଚାରା। ମାସ ଶେଷ ରବିବାର ସବୁଆଡେ ବନ୍ଦ, ଖାଇବା ପାଇଁ ଲୋକ ବିଚିତ୍ର, ସେ ଯୋଗୁରୁ ଏ ବର୍ଷ ଦିଆହେଲା ନିହାତି ଭାବେ ଭଗବାନ କରନ୍ତୁ ଏମିତି ଆଗକୁ କାର୍ଯ୍ୟ ଜାରି ରହୁ ଏବଂ ପ୍ରତ୍ୟେକ ମାସର ଶେଷ ଯୋଉଦିନ ଦୋକାନ ବଜାର ବନ୍ଦ ରହୁଛି, ସେଦିନ ଏଇଭଳି ଅନ୍ନଦାନ ସେବା ଜାରି ରହୁ। କଟକରୁ ଅବିନାଶ ସହିତ ଅନିଲ ବିଶ୍ୱାଳଙ୍କ ରିପୋର୍ଟ, କଟକ ଏକ୍ସପ୍ରେସ ଲାଇଭ୍।